ଦେଖନ୍ତୁ, ସର୍ବପ୍ରଥମ ତ ମୁଁ ଅନରେବଲ୍ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଇବି, କାରଣ ଆଜ୍ଞା ସେ କେବଳ ଏଇ କେସ୍ରେ ନୁହେଁ, ଯେତେବେଳେ କୋଭିଡ୍ ମାତିଥିଲା ସେତେବେଳେ ବି ଆମ ସ୍ପେଶାଲ୍ ଫ୍ଲାଇଟ୍ ପ୍ରୋଭାଇଡ୍ କରିବା ପାଇଁ ସେ ବହୁତ ସାହାଯ୍ୟ କରିଥିଲେ, ଆଉ ଆଜ୍ଞା ସବୁବେଳେ ମୁଁ ତାଙ୍କ ସହିତ ଟଚ୍ରେ ରହିଛି, ଅନରେବଲ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ, ଆଉ ସେ ସବୁ କେସ୍ରେ ମୋତେ ବହୁତ ସାହାଯ୍ୟ କରନ୍ତି, ଆଉ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ତାପରେ ଆପଣ ଯୋଉ ସ୍ପେସିଫିକ୍ କ୍ୱେଶ୍ଚନ୍ ଯୋଉ ପଚାରିଲେ ଏଇ ଏଇ ସମ୍ବନ୍ଧରେ, କମ୍ପାନୀ ମାନେ କ'ଣ କରୁଛନ୍ତି, ଏଠି କ'ଣ ଅଛି, ଏଠି ଗୋଟେ ସିଷ୍ଟମ୍ ଅଛି, ଗୋଟେ ମିନିମମ୍ ଫିସ୍ ସେମାନେ ପେମେଣ୍ଟ କରନ୍ତି, ତ ମିନିମମ୍ ଫି ସେ ପେମେଣ୍ଟ କଲେ ସେମାନଙ୍କର ଆଡମିସନ୍ ମାନେ ଅଲ୍ ମାନେ ଗଭର୍ଣ୍ଣମେଣ୍ଟ ଫାସିଲିଟିଜ୍ ଆର୍ ଫ୍ରି ଫର୍ ଦି ଏକ୍ସପେକ୍ଟେଡ୍ ୱାର୍କର୍ସ ଟୁ ସମ୍ ଏକ୍ସଟେଣ୍ଟ, କିନ୍ତୁ କେତେଗୁଡ଼ା ସ୍ପେସିଫିକ୍ ଯେମିତି ଅପରେସନ୍ ସର୍ଜରୀରେ ଦୋଜ୍ ହାଭ୍ ଟୁ ବି ପେଡ୍, ବଟ୍ ୱି ଆର୍ ନଟ୍ ୱରିଡ୍ ଆବାଉଟ୍ ଦାଟ୍, ଦାଟ୍ ୱିଲ୍ ବି ଟେକେନ୍ କେୟାର ଅଫ୍। କିନ୍ତୁ କମ୍ପାନୀ ମାନଙ୍କର ଇନ୍ସୁରାନ୍ସ ବି ଥାଏ, କିନ୍ତୁ ଏଇ କମ୍ପାନୀର କ'ଣ ଅଛି ମୁଁ ଜାଣିନି, ୱାଇ ଦେ ସିଫ୍ଟେଡ୍ ହିମ୍ ଟୁ ଦି ଡାଇରେକ୍ଟଲି ଟୁ ଦି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ବଟ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମୁଁ ଯାହା ଜାଣିପାରିଲି କିମ୍ସ ହସ୍ପିଟାଲର ଯୋଉ ଷ୍ଟେଟମେଣ୍ଟ ରହିଛି ଯେ ସେମାନେ ସେଇ କେସ୍ଟାକୁ ହ୍ୟାଣ୍ଡେଲ୍ କରିପାରିବେନି, କାରଣ ଇଟ୍ ଇଜ୍ ଏ ଭେରି ସ୍ମଲ୍ ହସ୍ପିଟାଲ, ସେଥିପାଇଁ ସଲମାନିଆ ହେଲା ଟିକେ ବଡ଼ ହସ୍ପିଟାଲ, ଏଠିକୁ ସେମାନେ ସିଫ୍ଟ କରିଦେଇଛନ୍ତି। ତ କମ୍ପାନୀ ମାନେ କ'ଣ କରନ୍ତି, ସେମାନେ ଜଷ୍ଟ ୱାର୍କର୍ ମାନଙ୍କ କେସ୍ରେ ସେମାନେ ଜଷ୍ଟ ଆଡମିସନ୍ କରିଦିଅନ୍ତି, କିନ୍ତୁ ମୁଁ କୌଣସି ଡେ ଟୁ ଡେ ବେସିସ୍ରେ ଫଲୋ ଅପ୍ ଦେଖୁନି କମ୍ପାନୀ ତରଫରୁ, ମୁଁ ତ ଏତେ ଦିନ ହେଲାଣି ଯାଉଛି, ତ ମୁଁ ସେଇଟା କହିବାକୁ ଚାହୁଁଛି ଯେ ଗୋଟେ ଏମିତି ମେକାନିଜମ୍ ହବା ଦରକାର ଯେ ଏଇ ଟାଇପ୍ର ସିଚୁଏସନ୍ରେ ଆମର ଯୋଉ ଭାରତୀୟ ଦୂତାବାସ ଅଛି ସେଇ ଦେଶର, ସିଏ ସେଥିରେ ଆକ୍ଟିଭ ହେଇଯିବା ଦରକାର, ଆଉ ସେଇ ପିଲାଟା କେମିତି ସେ ଯୋଉ ପେସେଣ୍ଟ ରହିଥିବ ତାକୁ କେମିତି ବଞ୍ଚେଇବେ ସେମାନେ ସେଇଟା ସେଟାରେ ଲାଗିବା କଥା। ଓକେ ଡକ୍ଟର, ତ ଏଇ ଟାଇପ୍ର ଗୋଟେ ମେକାନିଜମ୍ ଡେଭଲପ୍ ହବା ଦରକାର ଯେ ତାଙ୍କର ତ କେବଳ ଶ୍ରମିକମାନଙ୍କ ଚାକିରି ଆଉ ରୋଜଗାର ପାଇଁ ନୁହେଁ, ତାଙ୍କୁ କେମିତି ଏଇ ସମୟ ଏଇ ପ୍ରକାରର ପରିସ୍ଥିତିରେ କେମିତି ଆମେ ତାକୁ ରକ୍ଷା କରିପାରିବା, ତାଙ୍କୁ ସାହାଯ୍ୟ କରିପାରିବା, ସେଇ ଟାଇପ୍ର ଗୋଟେ ମେକାନିଜମ୍ ହବା ଦରକାର। ମୁଁ ଜାଣିଛି ଯେ ଓଡ଼ିଶା ମୋ ପରିବାର ବୋଲି ଗୋଟେ ସଂସ୍ଥା ଖୋଲିଛି, କିନ୍ତୁ ସେଟା ଭାରତ ଭାରତ ପାଇଁ ଆଉ ୱାର୍କର୍ ମାନଙ୍କ ପାଇଁ, ଆଉ ଆମ ଅରୂପ ପଟ୍ଟନାୟକ ଯିଏ ଅଛନ୍ତି ସେଥିରେ, ମୁଁ ତାଙ୍କୁ ବି ଅନୁରୋଧ କରିବି ଯେ ଓଡ଼ିଶା ତରଫରୁ ଯେ ସିଏ ହି ସୁଡ୍ ଟେକ୍ ଷ୍ଟେପ୍ ଇନ୍ ଟୁ ଦିସ୍ ମ୍ୟାଟର୍ ଆଣ୍ଡ ନିଶ୍ଚୟ ଏଇ ଟାଇପ୍ର କେସ୍ରେ ସାହାଯ୍ୟ କରିବା ଉଚିତ।